ସମ୍ଭାବ୍ୟ ବାତ୍ୟା ହେଉ କି ବନ୍ୟା, ମାତ୍ର କେଇଟା ସମୟ ମଧ୍ୟରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏନ୍ଡିଆର୍ଏଫ୍ ଟିମ୍। ଆମେ ଏ କଥା ଏଇଥିପାଇଁ କହୁଛୁ ଯେ ବାଲେଶ୍ୱର ଜିଲ୍ଲା ମନସୁନ୍ ସମୟ ହେଉ କିମ୍ବା ଅନ୍ୟ ସମୟରେ ପ୍ରାୟତଃ ପ୍ରାକୃତିକ ବିପର୍ଯ୍ୟୟରେ ସମ୍ମୁଖୀନ କରିଥାନ୍ତି। ତେବେ ଲୋକମାନଙ୍କ ପାଇଁ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ପାଇଁ ପହଞ୍ଚିବା ପାଇଁ ବିଳମ୍ବ ହୋଇଥାଏ, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରିକସନ୍ ନିଆଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଜଳେଶ୍ୱର ବ୍ଲକ୍ରେ ମହଜୁଦ ଅଛନ୍ତି, କାହିଁକି ଆଗାମୀ ଯେଉଁ ରହିଛି ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଯେଉଁ ତଳିଆ ଅଞ୍ଚଳ ସବୁ ବ୍ଲକେଜ୍ ହୋଇ ରହୁଛି ପାଣି, ଜଳବନ୍ଦୀ ଅଞ୍ଚଳରେ ଲୋକମାନଙ୍କୁ କେଉଁଭଳି ଭାବେ ଉଦ୍ଧାର କରାଯିବ ସେଭଳି ଭାବେ ସମ୍ପୂର୍ଣ୍ଣ ତୟାର ରହିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ରହିଛି କଟର ରହିଛି, ଲାଇଫ୍ ଜ୍ୟାକେଟ୍ ରହିଛି, ଲାଇଫ୍ ବୟ ଯେଉଁ ରହିଛି ଲାଇଫ୍ ବୟର ମଧ୍ୟ ରହିଛି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେଉଁ ତାଙ୍କର ଏନ୍ଡିଆର୍ଏଫ୍ ଅଧିକାରୀ ଅଛନ୍ତି। ସାର୍ କିଏ କହିଲେ ଚାହିଁବେ? ସବ୍ ଇନ୍ସପେକ୍ଟର ରାଜୀବ କୁମାର, ଥାର୍ଡ ବଟାଲିୟନ୍ ଏନ୍ଡିଆର୍ଏଫ୍ ମଣ୍ଡଲୀ ସେ ଟିମ୍ କମାଣ୍ଡର। जैसा कि IMD के द्वारा अलर्ट दिया गया था कि जो नॉर्थ उड़ीसा है उसमें लो प्रेशर के कारण हैवी रेनफॉल की संभावना थे तो फ्लड आ सकता है, तो एक टीम हमारा बालासोर में और दूसरा ये जालेश्वर ब्लॉक में यहाँ पे है। यहाँ जो सोनरेखा नदी है, अगर पानी ज़्यादा भर जा रहा है, लो लैंड एरिया में अगर पानी घुस रहा है, लोग अगर बाहर में फंस जाएंगे, तो हमारे पास 4 मोटर बोट है, लाइफ जैकेट है, लाइफ बॉय है, कटिंग इक्विपमेंट है और भी लाइटिंग इक्विपमेंट भी हमारे पास, जनरेटर भी है। किसी तरह का कोई डिजास्टर होता है, लोग फंसेंगे तो हम जाकर उनको बचाएंगे। हमारी टीम पूरी तरह सक्षम है फ्लड रेस्क्यू करने के लिए। इसके अलावा डिस्ट्रिक्ट एडमिनिस्ट्रेशन या ब्लॉक एडमिनिस्ट्रेशन के द्वारा जो भी रिलीफ मटेरियल डिस्ट्रीब्यूट करना हो या जो भी गाइडलाइंस दिया जाएगा, हम लोग उनको पूरी तरह से मदद करेंगे। निश्चित भाव जदि सुवर्णरेखा बनिया हो कि जेकोसी प्राकृतिक विपर्जय स्पीड बोट रही 23 जन टीम रही ଅଳ୍ପ ସମୟ ମଧ୍ୟରେ ଲୋକଙ୍କ ପାଖରେ ପହଞ୍ଚିବ। ଆମ ସହିତ ମଧ୍ୟ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍ର ଜଣେ ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସେ ଓଡ଼ିଆ ଅଛନ୍ତି ଆଜ୍ଞା, ତାଙ୍କେ ଆଜ୍ଞା କ'ଣ କହିବେ ଯେଉଁ ଆପଣଙ୍କର 23 ଜଣ ଟିମ୍ ଅଛନ୍ତି, ଯେଉଁ ଲୋକଙ୍କ ପାଖରେ ମାତ୍ର କେଇଟା ସମୟ ମଧ୍ୟରେ ଆପଣମାନେ ପହଞ୍ଚିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, କ'ଣ କହିବେ? କେଉଁଭଳି ଭାବେ ସବୁ ପଦକ୍ଷେପ ଲୋକମାନଙ୍କୁ କେଉଁଭଳି ଭାବେ ରେସ୍କ୍ୟୁ କରାଯିବ? ଆମ ସାଙ୍ଗରେ ଆମର 23 ଜଣିଆ ଟିମ୍ ବି ଅଛନ୍ତି, ଆମ ଟିମ୍ କମାଣ୍ଡର ଅଛନ୍ତି, ଆମକୁ ଯେମିତି ଆମର ଟିମ୍ କମାଣ୍ଡର ଡାଇରେକ୍ସନ୍ସ ଦେବେ ଆମେ ସେଇ ହିସାବରେ ଆମେ ଫୁଲି ଆମେ ଟ୍ରେଣ୍ଡ ଅଛୁ। ଯେତେ ଆମ ପାଖରେ ଇକ୍ୱିପମେଣ୍ଟ ଅଛି ସବୁକିଛି ଆମେ ତାକୁ ଚଲାଇ ପାରିବୁ, ଆମେ ସେତିକି ୱେଲ୍ ଟ୍ରେଣ୍ଡ ଅଛୁ। ଆଉ ବାକି ଆମର ଟିମ୍ କମାଣ୍ଡର ଅଛନ୍ତି, ଯେମିତି ଗାଇଡ଼ଲାଇନ୍ ଦେବେ ଆମେ ସେଇ ହିସାବରେ ଲୋକଙ୍କୁ ରେସ୍କ୍ୟୁ କରିବୁ। ନିଶ୍ଚିତ ଭାବେ ଯେଉଁଭଳି ଭାବେ NDRF ଅଧିକାରୀ ହେଉ କିମ୍ବା ଯେଉଁ ତାଙ୍କର ସଦସ୍ୟ ଯାହା ସୂଚନା ଦେଉଥିଲେ, ଯେଉଁ ସ୍ପିଡ଼ ବୋଟ୍ର ବ୍ୟବସ୍ଥା ଅଛି, ଲୋକମାନେ ଯେଉଁମାନେ ତଳିଆ ଅଞ୍ଚଳରେ ଫସି ରହିଥିବେ ସେମାନଙ୍କୁ କେଉଁଭଳି ଭାବେ ଉଦ୍ଧାର କରାଯାଇପାରିବ, ଅଳ୍ପ ସମୟ ମଧ୍ୟରେ ଲୋକମାନଙ୍କର ଜନଜୀବନ କିଭଳି ସୁରକ୍ଷା ରଖାଯାଇପାରିବ, ଏ ନେଇ ସରକାର ପୁରା ତୟାର ଅଛନ୍ତି। ଏବଂ ଯେଉଁଭଳି ଭାବେ କହୁଛନ୍ତି ଯେତେ ପର୍ଯ୍ୟନ୍ତ ବ୍ଲାକ୍ ଏ ଯେଉଁ ରହିଛି ଏସବୁ ଅଞ୍ଚଳରେ ବନ୍ୟା ବା ବନ୍ୟା ବିପତ୍ତି ଟଳି ନାହିଁ, ସେ ପର୍ଯ୍ୟନ୍ତ ସେଠି ମହଜୁଦ ରହିବେ। ତେଣୁ ଗୋଟେ ପ୍ରକାର ଆମେ କହିପାରିବା ଲୋକମାନଙ୍କ ମନରେ ଆଶ୍ୱସ୍ତି ରହିଛି ଯେ ତାଙ୍କ ପାଖରେ NDRF ଟିମ୍ ଆସି ପହଞ୍ଚିଛି, ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କ ପାଖରେ ପହଞ୍ଚିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ଅର୍ଗସ୍ ନ୍ୟୁଜ୍।